ଦେଖ, ଆଜି ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କୁ ମୁଁ କେମିତି ନୂଆ ଜିନିଷରେ ଗୋଟେ ଆଜି ଯୋଗା ଶିଖଉଛି। ଦେଖ, ଏଇ ଜିମ୍ନାଷ୍ଟିକ୍ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗିଥିଲା। ଆକ୍ଚୁଆଲି ଚାରିଟା ବୋତଲ ଉପରେ ଗୋଟେ ପଟା, ତା ଉପରେ କେମିତି ଜିମ୍ନାଷ୍ଟିକ୍ କରିବା ବହୁତ ଟଫ୍ ଥିଲା। ଏଇ ଜିମ୍ନାଷ୍ଟିକ୍ ଏତେ ଇଜି ନୁହଁ। ସମସ୍ତେ ଦେଖିବାକୁ ଗଲେ ଏଇ ଜିନିଷଟା ବହୁତ ଇଜି ଲାଗୁଛି, ଏଇଟା କିଛି ନୁହଁ, କିନ୍ତୁ ଆକ୍ଚୁଆଲି ବାଲାନ୍ସିଂ କରିବା ବହୁତ ହି କଷ୍ଟ ଥିଲା। ଏଥିରେ ଏତେ କଷ୍ଟ ନା, ସେମାନେ ବହୁତ ଡର ଡର ହେଇ ହେଇକି ସେମାନେ କରୁଛେ। ମୋତେ ତ ବହୁତ ଖୁସି ଲାଗୁଥିଲା ଯେ ଏଥି ଉପରେ ଏମାନେ କରିପାରିବ କି ନାହିଁ। ଆକ୍ଚୁଆଲି ସେମାନେ ଧୀରେ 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 କରିସାରିଛି। ଜଣେ ଜଣେ ଟିକେ ଟିକେ ତ ଡରୁଛି, ତାପରେ ଧୀରେ ଧୀରେ ଦେଖ ସେମାନେ କେତେ ବାଲାନ୍ସିଂ। ଯଦି ବୋତଲଟା ଏପଟେ ଟିକେ ହେଇଯିବ କି ଆଉ ଟିକେ ଏପଟେ ହେଇଯିବ, ତାହେଲେ ସେ ବାଲାନ୍ସିଂ ପୁରା ଢପ୍ କିନା ସେ ତଳେ ପଡ଼ିଯିବ। ଆକ୍ଚୁଆଲି ସେଇଟା ହେଇନି। ସେମାନଙ୍କୁ ଟିକେ ଫାଷ୍ଟ ମୁଁ ଧରିକି ଟିକେ ଶିଖଉଛି କେମିତି କରୁଛି। କିନ୍ତୁ ଏଇଟା ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ବହୁତ ବଢ଼ିଆ ସେମାନେ କରିଲା, ମୋତେ ତ ବହୁତ ଖୁସି। ସବୁ ଷ୍ଟୁଡେଣ୍ଟ ଧୀରେ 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 ସେମାନେ ଡର ଭାଙ୍ଗୁଛେ। ଗୋଟେ ପରେ ଗୋଟେ ସେମାନେ କରିବାକୁ ଚେଷ୍ଟା କରୁଛେ। ଏତେ ଇଜି ନୁହଁ। ଆକ୍ଚୁଆଲି ଆମ କ୍ଲାସ୍ରେ ବହୁତ ଷ୍ଟୁଡେଣ୍ଟ ବହୁତ ହାର୍ଡ଼ୱାର୍କ କରିବାକୁ ଚେଷ୍ଟା କରେ ସବୁବେଳେ। ସେମାନେ ଭାବିଥାଏ, ମୁଁ କରିପାରିବି। ଏମିତି ନାହିଁ ଯେ ମୁଁ କରିପାରିବିନି ବା ମୋ ଉପରେ କେହି ବି କହିବନି, ମୁଁ ଗୁରୁମା କରିପାରିବିନି, ଏଇଟା ନୁହଁ। ଆକ୍ଚୁଆଲି ସେମାନେ ବହୁତ କଷ୍ଟ କରି କରୁଛନ୍ତି। ଦେଖ, ସବୁ ଷ୍ଟୁଡେଣ୍ଟ ମାନେ କେତେ ଇଜି, କେତେ ଖୁସି ସେମାନେ ଅଛନ୍ତି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସତରେ ଟିକେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆକ୍ଚୁଆଲି ଏମାନଙ୍କର ବାଲାନ୍ସିଂ ଏଇଟା ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ବାଏ।